ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋଉକୁ। ତ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠିକିନା ଯାଇଥିଲି ବଡ଼ି ପକେଇବାକୁ। ଛାତ ଉପରେ ବଡ଼ି ପକଉଥିଲି। ଆଉ କି ବଡ଼ି ପକେଇଛି ଜାଣିଛନ୍ତି? ଚାଉଳ ବଡ଼ି ପକେଇଛି। ତ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ସକାଳୁ ସକାଳୁ ଯାଇକି ବଡ଼ି ପକାପକି କାମ ମୋର ଚାଲିଥିଲା ସେଠି। ବହୁତ ବଢ଼ିଆ ଭାବରେ ବଡ଼ି ପକେଇଲି। ଦୁଇ ପ୍ରକାର ବଡ଼ି ପକେଇଲି, ମାନେ ଗୋଟେ ଦାନ୍ତିକିଲି ବଡ଼ି ପକେଇଲି, ଆଉ ଗୋଟେ ଲମ୍ବା ଲମ୍ବା ସେ ଟାଇପ୍ର ବଡ଼ି ପକେଇକିନା ମୁଁ ଘରକୁ ଆସିଲି। ଆଉ ଜଳଖିଆ ପତ୍ର ମୁଁ ସକାଳୁ କିଛି ବି କରିନଥିଲି, ଏମିତି କ'ଣ ଟିକେ ବିସ୍କେଟ୍ ଏରିଆ ଖାଇକି ମୁଁ ପଳେଇଥିଲି। ଆଉ ବର୍ତ୍ତମାନ ଆସିଲି, ଭୋକ ବି ହେଲାଣି, କ'ଣ ଟିକେ ଖାଇନେବା। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବଡ଼ି ପକାଉଥିଲି। ଏମିତି ବଡ଼ି କୋଉମାନେ ପକାଉଛନ୍ତି? ଆମର ତ ସେପଟେ ଗଞ୍ଜାମ ସାଇଡ଼୍ରେ ବେଶୀ ବଡ଼ି ପକାଉଛନ୍ତି, କାହିଁକିନା ଶୀତ ଦିନ ହେଇଗଲା ମାନେ ବଡ଼ି ପକେଇବେ। ତ ଆମେ ଗଞ୍ଜାମ ସାଇଡ଼୍ରେ ତ ଆମର ସେପଟେ ବହୁତ ଏମିତି ବଡ଼ି ପକାନ୍ତି। ଲିଆ ବଡ଼ି ହେଇଗଲା, ଶାଗୁ ବଡ଼ି ହେଇଗଲା, ବିରି ବଡ଼ି ହେଇଗଲା, ଚାଉଳ ବଡ଼ି ହେଇଗଲା, ଏମିତି ବହୁତ ଭେରାଇଟିର ଆମେ ବଡ଼ି ପକାଉ ସେପଟେ। ଆଉ ଏପଟେ ତ ପ୍ରାୟ ମୁଁ ଦେଖିନି କାହାକୁ ଏମିତି ବଡ଼ି ପକେଇବାର, କାହିଁକିନା ଗାଁଟା ଗାଁ, ଟାଉନ୍ଟା ଟାଉନ୍। ଗାଁରେ ଯାହା ମିଳିବ ଟାଉନ୍ରେ ସେୟା ମିଳିବନି, କି ଟାଉନ୍ରେ ଯାହା ମିଳେ ଗାଉଁଲିରେ ସେଗୁଡ଼ାକ ମିଳେନି। ଆଉ ଗାଁର ଯେଉଁ ମଜା, ତ ଆମେ ଏମିତି ସାହି ପଡ଼ିଶା 4-5 ଜଣ ଝିଅ ହେଇକି ମିଶିକି ପକେଇବୁ। ଆଜି ଆମର ପକା ହେଲା ତ ସମସ୍ତେ ମିଶିକି ପକେଇବୁ, ପୁଣି ତାଙ୍କର ପଡ଼ିଶା ଘର କାଲି ବଡ଼ି ପଡ଼ିବ, ତ ସବୁ ଯାଇକି ପୁଣି ତାଙ୍କର ମିଶିକି ପକେଇବୁ। ତ ଏମିତି ଆମେ ସାଙ୍ଗସାଥି ହେଇ ଗାଁ ଗହଳିରେ ବଡ଼ି ପକାଉଥାଉ। କାହାର ଲିଆ ବଡ଼ି ପଡ଼ିବ, ତ ଚାଲ 4-5 ଜଣ ସାଙ୍ଗ ହେଇଯିବୁ, ଚାଲିବୁ। ତ ଏଇ ପ୍ରକାର ଆମେ ମଜାମସ୍ତି କରିକି ପୁରା ସକାଳ ହେଇଗଲା ମାନେ ସେମାନେ ଆରମ୍ଭ କରିଦେଇଥିବେ ସବୁ, ଆମେ ଯାଇକି ଖାଲି ପକେଇବୁ। ତ ଏମିତି ଆମର ଗଞ୍ଜାମ ସାଇଡ଼୍ ପଟେ ଚାଲିଥାଏ। ଗଞ୍ଜାମ ସାଇଡ଼୍ରେ ନା ବେଶୀ ପାମ୍ପଡ଼ ଫାମ୍ପଡ଼ ଏଗୁଡ଼ା ବନାନ୍ତି, କିନ୍ତୁ ଅନ୍ୟ ସାଇଡ଼୍ରେ ନୁହଁ, ବନଉଥିବେ ମୁଁ ଜାଣିନି। କିନ୍ତୁ ଗଞ୍ଜାମ ସାଇଡ଼୍ରେ ଏଗୁଡ଼ାକ ବେଶୀ ଜାଣିଛନ୍ତି କି କେଉଁ ପ୍ରକାର ବଡ଼ି କେମିତି ବନାଯାଏ, କ'ଣ ପକେଇଲେ ଟେଷ୍ଟ ହେବ ଏମିତି। ତ ଏପଟେ ତ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ବାକି ମୁଁ ବେଳେବେଳେ ବଡ଼ି ବି ପକାଏ, ବେଳେବେଳେ ଫୁଲ ବଡ଼ି ପକେଇଛି, ନଚେତ୍ ଲିଆ ବଡ଼ି ଟିକେ ପକେଇଛି, ଆଉ କିଛି ପକେଇନି। ତ ଆଜି ଏଇ ବଡ଼ି ପକେଇବା ପାଇଁ ମୁଁ ଆସିଯାଇଛି ଛାତ ଉପରକୁ। ବହୁତ ଦିନ ପରେ, ବହୁତ ଦିନ ନୁହଁ ତ ବହୁତ ହେଇଗଲାଣି, 3-4 ବର୍ଷ, 3-4 ବର୍ଷ ପରେ ମୁଁ ବଡ଼ି ପକାଉଛି। କାହିଁକିନା ଝିଅ ବେଳରେ ଯେଉଁ ମଜା ଥିଲା ଏବେ ତ ନାହିଁ, ମାନେ ଅଛି ଏମିତି। ଝିଅ ଟାଇମ୍ରେ ଝିଅ ବେଳର ମଜା, ବାହାଘର ପରେ ଇଏ ଗୋଟେ ଅଲଗା ମଜା। ତ ଏମିତି ଆମ ଛାତ ଉପରକୁ ଆସିଯାଇଥିଲି, ଆରାମସେ ବସିକି ବଡ଼ି ପକାଉଛି ମୁଁ। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ବଡ଼ି ପକେଇଛି। ତ କୋଉମାନଙ୍କୁ ଏମିତି ବଡ଼ି ପକେଇ ଆସେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତାପରେ ମୁଁ ତଳକୁ ଆସିଯାଇଥିଲି ଗାଧୁପାଧୁ ସାରିକିରି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଏପଟେ ମୋର ଭାତ ବସିଛି, ଭାତ ଫୁଟିବାରେ ଲାଗିଛି। ତ ଏପଟେ ଡାଲି ବସେଇଛି, ଆଉ ଦେଖି ନିଅନ୍ତୁ ସିଟି ବି ଆସିଗଲାଣି। ତ ଚାଲନ୍ତୁ ତାପରେ କ'ଣ କରିବି ବୋଲି ଭାବିଛି। ଯେହେତୁ କାଲି ହେଭି ଖାଇବା ହେଇଯାଇଥିଲା, ତ ମୁଁ କିଛି ସନ୍ତୁଳା ବନେଇବା ପାଇଁ ଯାଉଛି। ତ ସନ୍ତୁଳା ବନେଇ ନେଉଛି। ଯେଉଁମାନେ ବି ସନ୍ତୁଳା ଖାଉନାହାନ୍ତି, ଖାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଖାଆନ୍ତୁ। ଆଉ ସନ୍ତୁଳା ବନେଇଲେ ନା ଯେଉଁମାନେ ଖାଉ ବି ନାହାନ୍ତି କେମିତି ଖାଇବେ, ତ ତଡ଼କାଟିକୁ ନା ବହୁତ ଭଲ ଭାବରେ ଦେବା ପାଇଁ ଚେଷ୍ଟା କରିବେ, ତାକି ନ ଖାଇବା ଲୋକ ବି ଖାଇନେବେ। ଆଉ ତଡ଼କା ଏମିତି ଲାଗିବା ଦରକାର କି ଯେମିତି 2-3 ଘରକୁ ବାସ୍ନା ଯିବ, ତାହେଲେ ନ ଖାଇବା ଲୋକ ବି ସେ ତଡ଼କାର ବାସ୍ନାରେ ଖାଇ ନେଇଯିବେ। କାହିଁକିନା ସନ୍ତୁଳାରେ ଏତେ ବହୁତ ଭିଟାମିନ୍ ଅଛି, ଆମକୁ ଖାଇବା ନିହାତି ଦରକାର। ସେଥିପାଇଁ ମୁଁ ବି ଆଜି ଖାଇ ନେଉଛି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ତଡ଼କାରେ କ'ଣ କ'ଣ ଲଗେଇଛି ମୁଁ। ଦେଖନ୍ତୁ, ବିରି ଡାଲି, ଚଣା ଡାଲି, ରସୁଣ, ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ, ବାସ୍ ଏତିକି ଭଲ ଭାବରେ ତଡ଼କା ଲଗେଇବେ, ତାକି ମସ୍ତ ଲାଗିବ ଖାଇବା ପାଇଁ। ଦେଖନ୍ତୁ ଏପଟେ ମୁଁ ସୋରିଷ ତେଲ ନେଇଯାଇଛି ତଡ଼କା ଲଗେଇବା ପାଇଁ। ତ ଦେଖନ୍ତୁ ତଡ଼କା ମୁଁ ଲଗେଇ ଦେଇଛି, କେତେ ସୁନ୍ଦର ଭାବେ ଆକୁ ଭଲ ଭାବରେ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତ ଟିକେ ପିଆଜଟା, ରସୁଣଟା ଭଲସେ ଭାଜି ହେଇଗଲେ ତାପରେ ରଖିଥିବା ଆମର ସିଝେଇକି ରଖିଛି ଏଇ ପନିପରିବାକୁ, ତାକୁ ମୁଁ ପୁରା ସବୁ ପନିପରିବା ପକେଇ ନେଇଛି। ତାପରେ ତଡ଼କା ଲଗେଇଦେବା। ଯାହାକୁ ଯେମିତି ସନ୍ତୁଳା ଦରକାର ସେ ସେମିତି ବନେଇ ପାରିବ। କିଏ ପୁରା ବହୁତ ପରିବା ପକେଇ ବନଉଛି, କିଏ ଗୋଟେ ପରିବା ପକେଇ ବନଉଛି, ଏମିତି ଯିଏ ଯାହା ବନେଇ ପାରିବେ, କିଛି ନାହିଁ। କିନ୍ତୁ ସନ୍ତୁଳା ଖାଇବା ନିହାତି ଦରକାର। ତାପରେ ମୁଁ ଏପଟେ ବିରି ପାମ୍ପଡ଼ ଟିକେ, ଫିଙ୍ଗର ଟିକେ ଛାଣି ନେଇଥିଲି ଭାତରେ ଖାଇବା ପାଇଁ।
तापर ये होची मोर तो रातिर साଙ୍ଗମାନେ ଦେଖିନିଅନ୍ତୁ ବର୍ତ୍ତମାନ ମୁଁ ରାତ୍ରିର ଖାଇବା ଖାଉଛି ରୁଟି ସକାଳର ସନ୍ତୁଳା ଥିଲା ଏପଟେ ଫୁଲକୋବି ଭଜା ଏପଟେ ଛତୁ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଗରମା ଗରମ ଖାଇନେବା ଗରମ ଅଛି ଥଣ୍ଡା ହେଇଯିବ ତାପରେ ଆପଣମାନଙ୍କ ସହିତ କଥା ହେବା ତ ଚାଲନ୍ତୁ ଖାଇନେବା Yummy. ମୁଁ ନା ରୁଟି ସହିତ ଏମିତି ଭଜା ଫଜା ନୁହେଁ ତ ଛତୁ ପନିର ହେଇଗଲା ବୋଲେ ମୁଁ ପାଗଳ ହେଇଯାଏ ଖାଇବା ପାଇଁ ଆଉ ସବୁଠୁ ବଡ଼ କଥା ମୋତେ ବାସି ଚିକେନ୍ ସହିତ ରୁଟି ଖାଇବା ପାଇଁ ବହୁତ ଇଚ୍ଛା ରୁଟି ନଚେତ ବାସି ଚିକେନ୍ ସହିତ ପଖାଳ ଭାତ तो सांग मैंने आजिर दिनटी तो मोर एमती थिला किसी हस खुशी थटा मजा एमती थिला तापर एपटे मो दियर आन देइछन मो पाए रसमलाई तो रसमलाई मु तो खाई नेबी मते बहुत पसंद तापर बादाम टिके भी खाई नेबी तो कहा कहा को रसमलाई पसंद मत कमेंट माध्यम रे निहाती जणाइबे तो पुणी थरे मु आपण मानकु कहि दउची मो चैनल ना होची गंजाम झियो कंधमाल बहु तो आपण माने लाइक शेयर सब्सक्राइब करिया पई बिल्कुल भी भूलिबेनी आ कमेंट माध्यम रे निहाती जणेबे कि मो वीडियोटी केमती कोन लागिची तो रहिली राधे राधे।